ପିଲାମାନଙ୍କର ସାହାଯ୍ୟ ବହୁତ ବଢିଆ ଦେଖ ଶୁନଶାନରେ ପୁରା ବସିକି ଆମର ପିଲାମାନେ ଯିଏ ଯାହାର କାମରେ ଲାଗି ପଡିଛନ୍ତି ବ୍ଲକ ତ ଆଜି ହେଲା ଗଣେଶ ପୂଜା ଆପଣମାନେ ସମସ୍ତଙ୍କୁ ଗଣେଶ ପୂଜାରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ତ ଆପଣମାନେ କାଲିର ଭିଡ଼ିଓ ଦେଖିଥିବେ କେମିତି କଣ ସବୁ ସଜେଇକି ରାତି ପୁରା ଅନିଦ୍ରା ହେଇକି ପିଲାମାନେ କାମ କରୁଥିଲେ ତ ଆଜି ଗଣେଶ ପୂଜା ହେଇଗଲାଣି ତ ସକାଳୁ ବି ଟିକେ ଟିକେ କାମ ହେଇକି ବହୁତ ଲେଟ୍ ହେଲାଣି ପ୍ରାୟ 12ଟା ହେଲାଣି ତ ଦେଖନ୍ତୁ ଆମର ଏପଟେ ସବୁ ପିଲା ବସିଛନ୍ତି ଏବେ ଗଣେଶ ମୂର୍ତ୍ତିକୁ ବସାଇଛି ଆମର ପୂଜା ହେଇନି ଆହୁରି ସେପଟେ ଆମର ପିଲାମାନେ ସବୁ କଳସରେ ପାଣି ନେଇକି ଆସିଲେଣି ଆଉ ଏପଟେ ଦେଖ ଏପଟେ ସାଇ ବି ଆସିଲାଣି ଏପଟେ ଆଉ ଏପଟେ ସବୁ ରେଡି ହେଇକି ଅଛି ଭୋଗ ଭୋଗ ବଢା ହେଇଛି ଭୋଗ ବାଡ଼ା ହେଇଛି ଏଇଠି ଏଇଠି ଆଉ ଗୋଟେ ଗଣେଶ ସେପଟେ ଗୋଟେ ଏଇଠି ଆଉ ଗୋଟେ ଛୋଟିଆଟେ ଏଇଠି ଗୋଟେ ଆଉ ଦୀପ ହାଣ୍ଡି ସବୁ ଏ ଭିତରେ ଅଛି ଆଉ ଧାନ ଫୁଲ ଚନ୍ଦନ ପଇଡ଼ ସବୁ କିଛି ରଖାହେଇଛି ଏଇଠି ତ ପୂଜା କେମିତି କଣ ହଉଛି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ଆପଣମାନେ ତ ପୁରା କଣ୍ଟିନ୍ୟୁ ରହିବେ ତ ଆହୁରି ଆମ ଗାଁରେ ଆହୁରି 2-3ଟା ହେଇଛି ଆପଣମାନଙ୍କୁ ବୁଲେଇକି ଦେଖେଇଦେବି କେତେଟା ଗଣେଶ ହେଇଛି ସବୁଆଡେ ବୁଲେଇକି ଆପଣମାନଙ୍କୁ ଦେଖେଇଦେବି ଆମର ପିଲାମାନଙ୍କର ସାହାଯ୍ୟ ବହୁତ ବଢିଆ ଦେଖ ଶୁନଶାନରେ ପୁରା ବସିକି ଆମର ପିଲାମାନେ ଯିଏ ଯାହାର କାମରେ ଲାଗି ପଡିଛନ୍ତି ତ ଏବେ ପୂଜା କରିବା ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବିଘ୍ନେଶ ବିଘ୍ନେଶ ପ୍ରଭୁ ବିନାଶ ବିନ
देखा जाऊ गाड़ी चला।